ଶୁଭ ସକାଳ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଡିକେ ଓଡ଼ିଆ ନ୍ୟୁଜ୍ରେ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ଖବର, ଯାହାକି ଜାଣିବା ଆପଣଙ୍କ ପାଇଁ ବହୁତ ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ, କାରଣ ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଆହୁରି 3 ଦିନ ପର୍ଯ୍ୟନ୍ତ ବର୍ଷିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ 13ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଆହୁରି 3 ଦିନ ପର୍ଯ୍ୟନ୍ତ ବର୍ଷିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଲଘୁଚାପ ଜନିତ ଲଗାଣ ବର୍ଷା କେତେବେଳେ ପ୍ରବଳ ବର୍ଷୁଛି ତ ଆଉ କେତେବେଳେ ଝିପି ଝିପି ଝଡ଼ି। ପଶ୍ଚିମ ଓଡ଼ିଶା ବିଶେଷ କରି, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ବର୍ଷା ପାଇଁ ବାହାରକୁ ବାହାରି ହେଉନି ତ। ବିଗତ 2 ଦିନରେ 27 ମିମି ବର୍ଷା ହୋଇଥିବା ବେଳେ 150 ଶତକଡ଼ାରୁ ଅଧିକ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟାରେ ସାତ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ରହିଛି। ବର୍ତ୍ତମାନ ଝାରଖଣ୍ଡ ଓ ଛତିଶଗଡ଼ ଉପକୂଳରେ ଲଘୁଚାପ ରୂପ ନେଇ ଅବସ୍ଥିତ ରହିଛି ସୁଦୃଶ ଲଘୁଚାପ। ତେବେ 5 ତାରିଖରୁ କମିବ ବର୍ଷାର ପରିମାଣ।